ब्यूटीफुल कुछ ले लाओ हाय फ्रेंड्स देखो भाई मैंने ଏବେ ଆସି ଆମେ ପହଞ୍ଚ ଯାଇଛୁ ଆଉ ମିଲନ ଭାଇଙ୍କ ପାଖରେ ତ ଧଉଳି ଗଣନାଟ୍ୟର ଯିଏ ନାମୀ ଦାମୀ ଭିଲେନ ତାପରେ ପହଞ୍ଚ ଭାଇ କିଛି କହିବେ ଭାଇ କିଛି କଣ କହିବି ଯାତ୍ରା ବି ଜବରଦସ୍ତ ହଉଛି ପାଖାପାଖି ଧଉଳି ଗଣନାଟ୍ୟ ଯୋଉଠି ପଡିବ ନିଶ୍ଚିତ ଦେଖିବାକୁ ଆସିବେ ଆଉ ମୋର ତ ଚ୍ୟାନେଲ ଅଛି ଆପଣ ଜାଣିଥିବେ ରୀନା ମିଲନ କ୍ରିଏସନ ଭାଇ ତା ଦେହରେ ବି ଆପଣ ସବୁ ଦେଖିପାରିବେ ଡାଇଲଗ ଅମରେଶ ପୁରୀ ନୁହଁ ଅମରେଶ ହୀରା ବେପାରୀ ଛତ୍ର ବଜାର ପରିବା ମାର୍କେଟ ରେ ବଳ ଖଟି ଟଲିଟେ ହଉଥିଲି ପେଟ ପୁରିଲାନି ମୁଣ୍ଡ ଖଟେଇଲି ଭାଇ ଆତଙ୍କ ବଳ ଖଟେଇବା ସାଙ୍ଗରେ ମୁଣ୍ଡ ଖଟେଇଲି ତାପରେ ବେପାର କଲି ହେରୋଇନ ଚରସ ଅଫିମ ତାପରେ ଲୋକମାନେ ମତେ କହିଲେ ଅମରେଶ ପୁରୀ ନୁହଁ ଅମରେଶ ହୀରା ବେପାରୀ ब्यूटीफुल कुछ ले लाओ